9 8 7 6 5 4 3 2 1 0 ଆଠ ମଲ୍ଲିକ ଏକ ପୁରାତନ ରାଜ୍ୟ ଜୟପୁରର ରାଜବଂଶ ଜଗନ୍ନାଥ ଦର୍ଶନରେ ଆସି ଏହି ରାଜ୍ୟ ସ୍ଥାପନା କରିଥିଲେ ଏହି ରାଜ୍ୟ ଅଷ୍ଟମଲ୍ଲଙ୍କ ଦ୍ୱାରା ଶାସିତ ହୋଇଥିବାରୁ ଏହା ଆଠ ମଲ୍ଲିକ ନାମରେ ଖ୍ୟାତ କଦମ୍ବ ପୁଷ୍ପ ଏହି ରାଜ୍ୟର ସନ୍ତକ ଏହି ରାଜ୍ୟର ରାଜାମାନେ କଦମ୍ବଂଶ ରାଜ୍ୟର କ୍ଷେତ୍ରଫଳ ସାତଶହ ତିରିଶ ବର୍ଗ ମାଇଲ ଏବଂ ଗ୍ରାମ ସଂଖ୍ୟା ପାଞ୍ଚଶହ ଏକାଦଶ ଶତାବ୍ଦୀରେ ଏହାକୁ ଅନ୍ୟ ଏକ ମୁଖ୍ୟ ରାଜ୍ୟ ଭାବରେ ପରିଗଣିତ କରାଯାଇଥିଲା ଯାହାକି କଦମ୍ବଂଶର ରାଜା ପ୍ରତାପ ଦେଓଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା କୁହାଯାଏ ରାଜା ପ୍ରତାପ ଦେଓଙ୍କୁ ଏଠାରେ ଏକ ପଣ୍ଡା ମିଳିଥିଲା ତେଣୁ ମଲ୍ଲିକର ନାମ ହଣ୍ଡପା ରଖିଥିଲେ ସମୟ ଅନୁଯାୟୀ କଦମ୍ବ ବଂଶର ରାଜାମାନେ ରାଜ୍ୟକୁ ଆଠଟି ଉପଖଣ୍ଡରେ ବିଭକ୍ତ କରି ପ୍ରତ୍ୟେକ ଉପଖଣ୍ଡ ପାଇଁ ଜଣେ ଲେଖାଏଁ ଉପମୁଖ୍ୟ ବା ମଲ୍ଲିକକୁ ନିଯୁକ୍ତି କଲେ ସେହି ସମୟ ଠାରୁ ରାଜ୍ୟର ନାମ ପରିବର୍ତ୍ତନ ହୋଇ ଖଣ୍ଡପାରୁ ଆଠ ମଲ୍ଲିକ ହେଲା ପ୍ରତାପ ଦେଓଙ୍କ ଦ୍ଵାରା ଆଠମଲ୍ଲିକରେ ପ୍ରତିଷ୍ଠିତ କଦମ୍ବ ବଂଶର শাসকানে ভাৰত স্বাধীন হবা পৰ্যন্ত দীৰ্ঘ আঠশ বৰ্ষ কা ৰাজ কৰিলে ৰাজা কিশোৰ চন্দ্ৰ দেও শাসন কালৰে উনৈশ অশ মাৰে ঢেংানা সৈতে মিছি যদি উনৈশ তেয়ানবে মচহ পৰ্যন্ত ঢেংানা জিলা পৰিমিত आठमल्लिक र दक्षिण रे महानदी बौद्ध राज्य उत्तर रे ढेङ्कानलगुल राज्य पूर्व रे अनुगुल राज्य र सोरिसप जगन्नाथपुर घाटी एवं पश्चिम रे सोनपुर रेढाकुल राज्य कि अंश मध्य सीम आठमिक गर्जात शासक प्राक स्वाधीनता काल आठमल्लिक गजात शासक मान अठरशतरी चार फेब्रुआरी अठरश सतस्तरी जोगेंद्र देव सामंत चार फेब्रुआरी अठरश सतस्तरी रु महेंद्र देव सामंत उ नवेम्बर अठर सौ अठस्तरी दे विभूदेन्द्र देव सामंत भेम्बर अठरश एक अठर पंदर अगस्ट, अगस्त उन्स चौस्तरी किशोर चन्द्रदेव समा